ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ପଳେଇ ଆସିଥିଲି ଆମ ଘରକୁ। ଆମ ଘରକୁ ଆସିଲା ମାତ୍ରେ ମୋ ଭାଉଜ କ'ଣ କରିଥିଲେ, ମୋ ପାଇଁ ଘରୋଇ ଷ୍ଟାଇଲରେ ଗୋଟେ ଲସି ବନେଇ ଦେଇଥିଲେ। ଆମର ଘରେ ଯାହା ଉପକରଣ ଥିଲା ଆଉ ଆଇସ୍ ଫାଇସ୍ ଦେଇକି, ଚିନି ପାଉଡ଼ର ଦେଇ, ଦହି ଦେଇକି ବର୍ତ୍ତମାନ ବନେଇ ନେଇଥିଲେ ଆମର ଦେଶୀ ଷ୍ଟାଇଲରେ ପୁରା ଲସି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ମାନେ ସଜେଇବା ପାଇଁ ଥିଲା ନଡ଼ିଆ। ଯେହେତୁ ଅଳ୍ପ ଆଇସ୍ ପଡ଼ିଥିଲା, ସେଥିପାଇଁ ନଡ଼ିଆ ଗୁଡ଼ାକ ବୁଡ଼ି ଯାଉଥିଲା। ଆଉ ତା ଭିତରେ ବର୍ନଭିଟା, କାଜୁ ଦେଇକି ସଜେଇ ନେଇଥିଲୁ। ଆଉ ଯେହେତୁ ଆମେ ଖରାରେ ଆସିଲୁ, ଆଉ ପୁରା ମନ ଶାନ୍ତି ହେଇଗଲା। ଆଉ ବନା ସରୁ ସରୁ ମୋ ପୁଅ କହିଲା, "ମାମା, ମୁଁ ଆଗେ ଅଛି ଘରେ ନା, ଆଗ ମୁଁ ପିଇବି।" ଏମାନେ ସବୁ ଦେଖନ୍ତୁ ବସିଛନ୍ତି, ଛିଡ଼ା ହେଇଛନ୍ତି କେମିତି। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଲସି ଗ୍ଲାସ୍। ବାସ୍, ପ୍ରଥମେ ନେଇଗଲା କିଏ? ମୋ ପୁଅ ଆଗରେ ଦେଖନ୍ତୁ ଉଠେଇକି ନେଇଗଲା ସିଏ। ଆଗ ଥଣ୍ଡା ହେଇସାରୁ, ତାପରେ ଆମ କଥା। ତାପରେ ଆମେ ଦୁଇ ଭଉଣୀ ଟିକେ ପିଇ ଦେଇଥିଲୁ ଲସି। ଆଉ ସିଏ କହିଲା, "ଦେଇ, ମୁଁ ଟିକେ ଆଜି ତୋ ସହିତ ଭିଡ଼ିଓ ବନେଇଦେମି।" ଆଉ ବର୍ତ୍ତମାନ ଆମ ଲସିଟି କେମିତି ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।